ପରିଣତ ବୟସରେ ବି ମିଳୁନି ସାହାରା, ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର। ଦୀର୍ଘ ସାତ ବର୍ଷ ହେବ ବୃଦ୍ଧା ନାଭିତ୍ରୀ ରାଉତ ଏହି ଭଙ୍ଗା ଦୋକାନ ଘରେ ଆଶ୍ରୟ ନେଇଛନ୍ତି। ଏହି ଭଙ୍ଗା ଦୋକାନ ପୁଣି ଅନ୍ୟ ଜଣଙ୍କର। ଏ ଘରେ ପୁଣି ବର୍ଷା ଦିନ ପାଣି ବର୍ଷୁଛି। ନିରାଶ୍ରୟ ଅସହାୟ ଭୂମିହୀନ ଏହି ବୃଦ୍ଧାଙ୍କ ପାଖେ ନା ଅଛି ଘରଟିହ, ନା ଅଛି ଜାଗା ଜମି। ଅତି ଦୁଃଖ କଷ୍ଟରେ ଏହି ଭଙ୍ଗା ଘରେ ପଡ଼ି ରହିଛନ୍ତି ସେ। ରାଜ୍ୟ ସରକାରଙ୍କ ଅନେକ ଯୋଜନାରୁ ବଞ୍ଚିତ ଏହି ବୃଦ୍ଧା। ସରକାରଙ୍କ ଭୂମିହୀନଙ୍କ ପାଇଁ ଥିବା ବସୁନ୍ଧରା ଯୋଜନା ୟାଙ୍କ ପାଇଁ ଯେପରି ସାତ ସପନ। ଯାଜପୁର ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁ ପଞ୍ଚାୟତ ପାଣପୁର ଅଞ୍ଚଳର ଭିନ୍ନକ୍ଷମ ବୃଦ୍ଧା ହେଉଛନ୍ତି ନାଭିତ୍ରୀ ରାଉତ। ନାଭିତ୍ରୀ ରାଉତ ଆମ ଗାଁର, ସିଏ ତାର ଘର ନାହିଁ, ଘର ଡିହ ମଧ୍ୟ ନାହିଁ କି ଜାଗା ଜମି କିଛି ନାହିଁ। ସେ ବହୁ କଷ୍ଟରେ ନଈ କୂଳରେ ଗୋଟେ ବର ଗଛ ମୂଳରେ ଆଶ୍ରୟ ନେଉଛି। ଆମର ଏଠି ଗୋଟେ ଦୋକାନ ଘର ଜଣେ ଭାଙ୍ଗିଦେଲା, ସେଇ ଭଙ୍ଗା ଘରେ ସେ କେତେବେଳେ କେମିତି ଟିକେ ଆଶ୍ରୟ ନେଉଛି। ଦେଢ଼ ବର୍ଷ ତଳେ ସେ କଲେକ୍ଟରଙ୍କୁ ଗ୍ରିଭିଆନ୍ସରେ ଭେଟିକିରି ଲେଖିକିରି ବି ଦେଲେ, କଲେକ୍ଟର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ, ତହସିଲଦାର ଆର୍ଆଇଙ୍କୁ ପଠାଇକି ତଦନ୍ତ କରେଇଲେ। ଆର୍ଆଇ ତଦନ୍ତ ରିପୋର୍ଟରେ ଜମି ବି ଚିହ୍ନଟ କଲେ, ଇଏ ପାଇବା ପାଇଁ ଯୋଗ୍ୟ ବୋଲି ମଧ୍ୟ ରିପୋର୍ଟ ଦେଲେ। ଏହି ଦେଢ଼ ବର୍ଷ ଭିତରେ ସେ କଲେକ୍ଟରଙ୍କୁ ଏବଂ ତହସିଲଦାରଙ୍କୁ ଦଶ ଥର ଖଣ୍ଡ ଭେଟ କରିଛି। ବୁଢ଼ୀ ଲୋକ ବହୁ କଷ୍ଟରେ ଯାଏ ଅନ୍ଧୁଣ ଲୋକ। ବସୁନ୍ଧରା ଯୋଜନାରେ ଭୂମିହୀନକୁ ଘର ଦେବା ପାଇଁ କୌଣସି ବୟସ ସୀମା ନାହିଁ, ସେଇଟା ମଧ୍ୟ କଲେକ୍ଟର ଦେଖିଲେ ନାହିଁ କିମ୍ବା ଇଏ କହିବା କଥା ମଧ୍ୟ ଶୁଣିଲେ ନାହିଁ। ତେଣୁ ବାଧ୍ୟ ହୋଇକି ବୁଢ଼ୀ ନିରାଶ ହୋଇ ଘରେ ଆସିକି ବସିଛି। ସେ ପାଞ୍ଚ ଛଅ ସାତ ବର୍ଷ ହେଲା, ଦଶ ବର୍ଷ ହେଲା ରହିଛନ୍ତି ଏଠି। ଆଉ ଘର ନାହିଁ, କ'ଣ କରିବି ବାପା? ଏଇ ଦୋକାନ ଘର ଖଣ୍ଡେ ଦେଇଛନ୍ତି, ରହିଛି, ସେଥିରେ ବି ପାଣି ବସୁଛି। କହିକି ଜିଲ୍ଲାପାଳ କରିକି ଯାଇଥିଲି, ଜିଲ୍ଲାପାଳ ଲେଖିଦେଲେ ତହସିଲକି, ତହସିଲ ଆସିକି ଆର୍ଆଇକି ପଠାଇକି ଇଏ କଲେ, ଇନକ୍ୱାରି କଲି, ଇନକ୍ୱାରି କରିକି ଜାଗା ସେନରେ କଲେ ଦେବେ ବୋଲିକିନି। ପୁଣି ଜିଲ୍ଲାପାଳ କତିକି ଗନି, ଜିଲ୍ଲାପାଳ କତି ପାଞ୍ଚ ଦଶ ଥର ଯାଇଛି, ତହସିଲକି ବି ଦଶ ବାର ଥର ଯାଇଛି। ଲାଷ୍ଟକୁ ମନା କଲେ ଷାଠିଏ ବର୍ଷ ଉର୍ଦ୍ଧ ଦିଆଯିବନି। ଏଇଆ କହିଲେ ଆଜ୍ଞା ପଳେଇ ଆସିନି ଆଉ କ'ଣ, ଆଉ ସେ ଆଖିକି ଦେଖାଯାଉନି। ଆଉ ଗୋଟେ ମିଳୁଛି, ଚାଷନ ମିଳୁଛି, ଭତ୍ତା ଟିକେ ମିଳୁଛି, ସେଇଥିରେ ଆଉ ଦେଖାଯିବ ଯାଉନି ବାପା, ତୁମ ପଇସା ଦେଖାଯାଉନି, ଏ ଝିଅଟି କରିବା ଆସିକି ଦେଉଛି ଆଉ। ଟିକେ ରହିବା ସକାଶେ ଜାଗା ଖଣ୍ଡେ ଯୋଗାଇ ଦେବା ପାଇଁ ସେ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସ୍ଥାନୀୟ ତହସିଲକୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ରିପୋର୍ଟ ଆର୍ଆଇ ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ନାଭିତ୍ରୀକୁ ଜାଗା ଖଣ୍ଡେ ମିଳିପାରିଲା ନାହିଁ। ପ୍ରଶ୍ନ ହେଉଛି, ଏଭଳି ଦୟନୀୟ ଅବସ୍ଥାରେ ନାଭିତ୍ରୀଙ୍କୁ ଯଦି ଏହି ଯୋଜନାର ଲାଭ ମିଳୁନି, ତାହେଲେ ଏହି ଯୋଜନାର କାର୍ଯ୍ୟକାରିତା ନେଇ ନାନା ପ୍ରଶ୍ନ ଉଠୁଛି। ଯାଜପୁର ବିଞ୍ଝାରପୁରରୁ ଗୁଲସାନ ୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।